କ୍ଷିତୀଶ ଚନ୍ଦ୍ର ମାନାଙ୍କ ଜାଲ ସାର୍ଟିଫିକେଟକୁ ନେଇ ବଢିଲା ବିବାଦ। ଚକସାର୍ଥା ହାଇସ୍କୁଲର ଶିକ୍ଷକ କ୍ଷିତୀଶ ଚନ୍ଦ୍ର ମାନା, ତଦନ୍ତ ପ୍ରକ୍ରିୟାକୁ ନେଇ ବଢୁଛି ସନ୍ଦେହ। ମୋଟା ଅଙ୍କର ଟଙ୍କା ଖାଇ ମାମଲାକୁ ଚପାଇ ଦିଆଗଲା କି? ବାଲେଶ୍ୱର ଜିଲ୍ଲା ଚକସାର୍ଥା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କ୍ଷିତୀଶ ଚନ୍ଦ୍ର ମାନାଙ୍କ ଶିକ୍ଷାଗତ ପ୍ରମାଣପତ୍ର ଜାଲ ଥିବା ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ବାରମ୍ବାର ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁନଥିବା ନେଇ ବିଭାଗୀୟ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଡିଲିଂ ଆସିଷ୍ଟାଣ୍ଟ ବାବୁରଞ୍ଜନ ଦାସ ଜାଲି ଶିକ୍ଷକଙ୍କ ମାମଲାରେ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ତାଙ୍କୁ ନୀଳଗିରି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ଅନ୍ୟପଟେ ସମ୍ପୃକ୍ତ ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ନୀଳଗିରି ବିଓଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଏହି ମାମଲାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ହେବ କି ନାହିଁ, ତାହାକୁ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।